ବାଗଦେବ ଟ୍ୱିଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି 29 ଡିସେମ୍ବର 2019 ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ରିସେଣ୍ଟଲି ପାକିସ୍ତାନ ହାଜ୍ ରିସିଭ୍ଡ ଦି ସେକେଣ୍ଡ ଟ୍ରାନ୍ସ ଅଫ 452 ମିଲିଅନ୍ ଡଲାର ଫ୍ରମ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ଅର୍ଗାନାଇଜେସନ୍। ତାହେଲେ ଏବେ ରିସେଣ୍ଟଲି ଯେଉଁ ପାକିସ୍ତାନ କାହାଠାରୁ $452 ମିଲିଅନ୍ ଟଙ୍କା ମାନେ ରିସିଭ୍ କରିଛି ବା ଗ୍ରହଣ କରିଛି, ମାନେ କିସ୍ତିରେ ଗ୍ରହଣ କରିଛି, କାହାଠାରୁ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଠାରୁ $452 ମିଲିଅନ୍ ସେ କିସ୍ତିରେ କ'ଣ କରିଛି, ରିସିଭ୍ କରିଛି, ଯିଏକି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯାହାକୁ ତା'ର ସର୍ଟ ଫର୍ମ ହେଲା IMF ସେ ପାକିସ୍ତାନକୁ ଦେଇଛି। ନେକ୍ସଟ ହେଲା ରିସେଣ୍ଟଲି ସୁମିତି ସଙ୍ଗୱାନ ହାଜ୍ ବିନ୍ ବ୍ୟାଣ୍ଡ ଫର୍ 1 ଇୟର୍ ଫର୍ କନଜ୍ୟୁମିଂ ପ୍ରୋହିବିଟେଡ୍ ସବଷ୍ଟାନ୍ସେସ୍ ହି ୱାଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ସ୍ପୋର୍ଟସ୍। ତାହେଲେ ଏବେ ରିସେଣ୍ଟଲି ଜଣେ ଖେଳାଳିଙ୍କୁ, ତାଙ୍କ ନାଁ ହେଉଛି ସୁମିତ ସଙ୍ଗୱାନ, ତାଙ୍କୁ ପ୍ରୋହିବିଟ୍ କରାଯାଇଛି ବା ମାନେ ବାରଣ କରାଯାଇଛି, ତାହେଲେ ସେ କେଉଁ ସ୍ପୋର୍ଟସ୍ ବା କେଉଁ ଖେଳ ଅନ୍ତର୍ଗତ ଅଟନ୍ତି, ତାହେଲେ ସେ ବକ୍ସିଂ ଅନ୍ତର୍ଗତ ଅଟନ୍ତି। ଇଣ୍ଡିଆଜ୍ ଫାଷ୍ଟ ୟୁନିଭର୍ସିଟି ଫର୍ ଅ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ୱିଲ୍ କମ୍ ଅପ୍ ଇନ୍ ଡ୍ୟାଶ୍ ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ। ତାହେଲେ ଇଣ୍ଡିଆରେ ପ୍ରଥମ ୟୁନିଭର୍ସିଟି ଫର୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ୱିଲ୍ କମ୍ ଅପ୍ ଇନ୍ ଡ୍ୟାଶ୍ ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ। ତାହେଲେ ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟକୁ ସେ ଆସିଛନ୍ତି ନା କାଶୀନଗରକୁ, କୁଶିନଗରକୁ ଆସିଛନ୍ତି। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାହେଲେ ଅଲ୍ ଅଫ୍ ଦି ନ୍ୟୁ ରିକ୍ରୁଟ୍ସ ଇନ୍ ରେଲୱେଜ୍ ୱିଲ୍ ବି ଇଣ୍ଡକ୍ଟେଡ୍ ଥ୍ରୁ ଇଣ୍ଡିଆନ୍ ରେଲୱେଜ୍ ମ୍ୟାନେଜମେଣ୍ଟ ସର୍ଭିସ୍ କନେକ୍ଟେଡ୍ ବାଇ ଡ୍ୟାଶ୍। ତାହେଲେ ଯେଉଁ ରହିଛି IRMS ବା ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ୍, ଯେଉଁ ଏକ୍ଜାମ୍ ହେଉଛି ବା ଗୋଟେ ଭଲ ଜବ୍ ମଧ୍ୟ ସେଇଟା, ତାହେଲେ ସେଇ ଏକ୍ଜାମିନେସନ୍ ଏବେ କିଏ କନ୍ଡକ୍ଟ କରିବ ନା UPSC ବା ଯେଉଁ ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ ସେ କଣ୍ଡକ୍ଟ କରିବ, ଯେଉଁଟାକି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଏବଂ CDS ଏକ୍ଜାମିନେସନ୍ ଏବଂ CAPF ଏଇ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରୁଛି, ସେଇ UPSC ହିଁ ଏ ଯେଉଁ IRMS ବା ଇଣ୍ଡିଆନ୍ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ୍ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରିବ, ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଉଛି, ଠିକ୍ ଅଛି, ତେଣୁ ଆକୁ ଭଲ ଭାବରେ ମନେ ରଖିଦିଅନ୍ତୁ। ନେକ୍ସଟ ହେଲା ଅନ୍ 27 ଡିସେମ୍ବର 2019 ଦି ଇଣ୍ଡିଆନ୍ ଏୟାରଫୋର୍ସ ହାଜ୍ ରିଟାୟାର୍ଡ ଇଟ୍ସ ଡ୍ୟାଶ୍ ଫାଇଟର ଏୟାରକ୍ରାଫ୍ଟ ଆଫ୍ଟର ସର୍ଭିଂ ଓଭର 3 ଡିକେଡ୍ସ। ତାହେଲେ ଏବେ ଯେଉଁ 27 ଡିସେମ୍ବର ତାରିଖରେ ବା ଯେଉଁ ଏଇ ଗତ 27 ଡିସେମ୍ବରରେ ଇଣ୍ଡିଆନ୍ ଏୟାରଫୋର୍ସ ରିଟାୟାର୍ଡ କରିଛି କେଉଁ ଫାଇଟର ପ୍ଲେନ୍କୁ ନା MiG-27କୁ ସେ ରିଟାୟାର୍ଡ କରିଛେ। ନେକ୍ସଟ କରେଣ୍ଟ ଆଫେୟାର କ'ଣ ନା ଦି 5th ରାଉଣ୍ଡ ଅଫ୍ ଇଣ୍ଡିଆ ଜାପାନ ମ୍ୟାରିଟାଇମ୍ ଆଫେୟାର୍ସ ଡାଇଲଗ୍ ୱାଜ୍ ହେଲ୍ଡ ଇନ୍ ଡ୍ୟାଶ୍। ତାହେଲେ ଯେଉଁ ଇଣ୍ଡିଆ ଆଉ ଜାପାନ ମଧ୍ୟରେ ଯେଉଁ ଏକ୍ସରସାଇଜ୍ ହେବାର ଥିଲା, ତାହେଲେ ସେଇ ଯେଉଁ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ଯା ମ୍ୟାରିଟାଇମ୍ ଏକ୍ସରସାଇଜ୍ ଯେଉଁଟାକି ଇଣ୍ଡିଆନ୍ ନେଭି ମାନେ ମଧ୍ୟ କରୁଛନ୍ତି, ତାହେଲେ ସେଇଟା କେଉଁଠାରେ ହେଇଥିଲା ନା ଟୋକିଓଠାରେ ସେଇଟା ଆୟୋଜିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଇନ୍ December 2019 ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ହାଜ୍ ଇନକ୍ଲୁଡେଡ୍ ମାଡାଗାସ୍କର ଆଣ୍ଡ କୋମରସ୍ ଇନ୍ ଇଟ୍ସ ଡ୍ୟାଶ୍ ଡିଭିଜନ୍। ତାହେଲେ ଏଇଟା ହେଲା ଇଣ୍ଡିଆନ୍ ଓସିଆନ୍ ଡିଭିଜନ୍ରେ ସେଇଟା ଇନକ୍ଲୁଡେଡ୍ କରାଯାଇଛି, ଠିକ୍ ଅଛି, ତେଣୁ କୋମରସ୍ ଏବଂ ମାଡାଗାସ୍କର ସେଇ ଯେଉଁ ଇଣ୍ଡିଆନ୍ ଓସିଆନ୍ ରହିଛି ତାକୁ ସେଠାରେ ଇନକ୍ଲୁଡ୍ କରିଛନ୍ତି। ଆକର୍ଡିଂ ଟୁ ନାଇଟ୍ ଫ୍ରାଙ୍କ ଗ୍ଲୋବାଲ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ Q3 2019 ଇଣ୍ଡିଆ ରାଙ୍କ୍ସ ଗ୍ଲୋବାଲି ଇନ୍ ହୋମ୍ ପ୍ରାଇସ୍ ଆପ୍ରିସିଏସନ୍। ତାହେଲେ ତାଙ୍କ ଯେଉଁ ଇଣ୍ଡିଆର କେତେ ନମ୍ବର ରହିଛି ନା 47th ନମ୍ବର ରହିଛି, ମାନେ ତାହେଲେ ମାନେ ଆମ ଭାରତରେ ସବୁଠାରୁ ମାନେ ଯେଉଁ ରାଙ୍କ୍ ଅଛି 56 ଟୋଟାଲ୍ 56 ନା କ'ଣ ଅଛି ଟୋଟାଲ୍, ସେ 56 ମଧ୍ୟରୁ 47 ହେଉଛି କେବଳ ମାନେ 47 ରାଙ୍କ୍ ଅଛି, ପୁରା ପଛଆଡ଼ୁ ଆମ ଇଣ୍ଡିଆର ରାଙ୍କ୍ ଅଛି। ତାହେଲେ ଘର କରିବା କ୍ଷେତ୍ରରେ ଆମ ଭାରତ ବହୁତ ପଛରେ ଏବେ ଅଛି। ନେକ୍ସଟ ହେଲା ନ୍ୟାସନାଲ ଟ୍ରାଇବ୍ ଡ୍ୟାନ୍ସ ଫେଷ୍ଟିଭାଲ ବିଗିନ୍ସ ଇନ୍ ଡ୍ୟାଶ୍। ତାହେଲେ ନ୍ୟାସନାଲ ଟ୍ରାଇବ୍ ଫେଷ୍ଟିଭାଲ କେଉଁଠି ହେଉଥିଲା ବା ହେଉଛି ରାୟପୁରରେ ହେଉଛି ନ୍ୟାସନାଲ ଟ୍ରାଇବ୍ ଡ୍ୟାନ୍ସଟା। ଲାଷ୍ଟ କ୍ୱେଶ୍ଚିନ୍, ତାହେଲେ ଦି